ହାଏ ମୁଁ କଣ କହିବି ଆର କଣ କହିବି ନମସ୍କାର ମୋର ଦର୍ଶକ ମାନଙ୍କୁ। ମୋର ଆଉ ଗୋଟେ ନୂଆ ଭିଡିଓରେ ଆପଣଙ୍କୁ ସ୍ଵାଗତ କରୁଛି ଆଉ ଦେଖନ୍ତୁ ମୁଁ ବଣକୁ ଆସିଛି। ବଣକୁ ଆସିଛି ବୁଲିତେ। ଆଉ ବସିଛି ଟିକେ ଏଇଠି ଗାଡିରେ ଓହ୍ଲେଇକି ଚାଲିଲେ ଟିକେ ଆଉ ବସିଛି ଏଇଠି। କଣ କହିବି? ଆଉ ମୁଁ ବଣକୁ ଆସିଛି ନିହାତି ଆପଣ ଡାଉଟ ନାଗୁଥିବ କଣ ପତ୍ର ନେଇତି ନା କାଠ ନେଇତି ନା କିସ କହନ୍ତି ଦାନ୍ତ ଘଷିବା କିସ? ଏଇ ଦାନ୍ତ କାଠି। ସେମିତି କିଛି ଆସିନାହିଁ ମୁଁ ଖାଲି ବୁଲତେ ଆସିଥିଲି ଏଇ ଆମ ଜାଗା ଦେଖିତେ ଏଠି କୁହନ୍ତି ଭୁରକୁଣ୍ଡ ବୋଲି କୁହନ୍ତି ଭୁରକୁଣ୍ଡ ବୋଲି କୁହନ୍ତି ଆମେ ଜାଗା ଦେଖିତେ ଆସିଛି ଆଗକୁ ଆସୁଛି ନା କିସ? ହଁ ଯେ ଭୁରକୁଣ୍ଡ ଯେ କିସ ବଡ ଦିନ ନା ନୂଆ ବର୍ଷ? ଥଣ୍ଡା ସବୁ ବୃଷ୍ଟି ପାଇଁ ମାନେ ଦେଖିତେ ଜାଗା ଦେଖିତେ ଆସିଛି ଆପଣ ମାନେ ବି ଦେଖନ୍ତୁ। ଆଉ ମୁଁ ନିହାତି ଆପଣ ମାନଙ୍କୁ କହୁଛି ଆସିବେ। ଏଇଠି ଫିଷ୍ଟି କରିତେ ମୁଁ ଆସିଛି ଦେଖନ୍ତୁ। ସେଇ ନଦୀ ତଳକୁ ଯିବା ଟିକେ ଦେଖି ଆସିବା। ପୁରା ପଥର ରାସ୍ତାରେ ଯାଉଛି। ମୁଁ ଦେଖିତେ ଆସିଛି ଆଉ ଆପଣ ମାନଙ୍କୁ ବି ନିହାତି ଆପଣ ମାନଙ୍କୁ ମାନେ ଜାଗା ଗୁଡା ଦେଖେଇବି ଆଉ। ଆପଣ ବି ଆସନ୍ତୁ ଫିଷ୍ଟି କରିତେ। ଓହୋ ମୋ ହାର ଟା ପୋଡ଼ିଗଲା। ଏଇ ଆଖପାଖ ଗାଁ ରେ ଛେଳି ଗୁଡା ଆଣିଛନ୍ତି ଏଇ ମୁଳିତେ ଆଣିଛନ୍ତି ମୋ ହଜବେଣ୍ଡ ମୋ ସାଥିରେ ଅଛନ୍ତି ସିଏ ତ ସବୁଦିନ ମୋ ସାଥିରେ ରୁହନ୍ତି। ଦେଖିପାରୁଛନ୍ତି ଏଇଟା କାମ ତ ଆସିଛନ୍ତି। କାମ ପଠେଇ ଦିଆ ହେଇଛି ମୁଁ ଗୋଟେ କାମ କରୁଛି ବର୍ତ୍ତମାନ। ମୋ ହାର ଟିକେ ପୋଡିଗଲା ନା ଛିଣ୍ଡିଗଲା ସେଇଟା ଲଗଉଛନ୍ତି। ଦେ ହେଇଗଲା। ହେଲା ନା। ପୁରା କେମିତି ଦେଖାଗଲା ମୋ ଫେସରେ? ବହୁତ ଖରା ହେଇଛି ବର୍ଷା ହବ ବୋଲି କହୁଛନ୍ତି ତ ଏ ପାଗ ବି ସକାଳ ବେଳେ ସକାଳୁ ସେମିତି ରିମିରି ରିମିରି ଟିକେ ଟିକେ କରିଥିଲା ହୁଁ ବର୍ତ୍ତମାନ ପାଇଁ ଖରା ହେଇଛି ନା ହଁ ସେତେବେଳେ ତ ଇଏ ପାଗ ଦେଖିଥିଲା ଅଲଗା ପାଗ ବର୍ଷା ପାଗ। କାଳେ ଅନ୍ଧାର ମନ୍ଦାର ହେଇଯିବ ସେଇଥିପାଇଁ ମୁଁ ଲାଇଟ ଧରିକି ଆସିଛି। ଦେଖି ପାରୁଥିବେ ଏଇଟା ହଉଛି ଚାର୍ଜର ଲାଇଟ ଟା ଏଠି ଜଳେଇକି ଯିବୁ। କିନ୍ତୁ ଜଳୁନି। ବଞ୍ଚିଲେ ଆମେ ଚାଲିଛେ ଏ ବାଟ ବି ଛତୁ ଆଣି ମାନେ ଛତୁ ଖୁଣ୍ଟେଇତେ ଆସନ୍ତି। ଚାଲ ତଳ ଆଡେ ଯିବା ଆପଣ ମାନଙ୍କୁ ଦେଖେଇବା ଜାଗା। ଆଉ ଏଇ ଜାଗାରେ ପିଷ୍ଟି କରନ୍ତି ବୋଲେ। ସେ ଆମର ତ ନଦୀ ରାସ୍ତା ନା ଏମିତି ହିଁ ହେଇଥିବ ଏଠି ପିଚ କରିବେ ନା ଆସିକି ନା କଣ? କାଳେ ହଁ ନା। ଲୋକମାନେ କି ଚାଲିକି ଆସିବେ ଆଉ ନା ଗାଡି ଟା ସେଇଠି ରଖିଦେଇଥିବ କୋଉଠି? ଗାଡି ଟା ଉପରେ ରଖିଦେଇକି ଚାଲିକି ଆସନ୍ତି। ଆ ନା ନା ଏଇ ଉପର ଆଡେ ଗୋଟେ ଅଛି ସେ ବାଟେ ଯାଆନ୍ତି। ଆମେ ତଳ ଆଡେ ଯାଉଛେ। ଭୁରକୁଟ ବୋଲି କୁହାଯାଏ ଇଏଟା ଭୁରକୁଟ। ଭୁରକୁଟ ନା ଢେଙ୍କା ପାଚେରୀ ଭୀମକୁଟ ଆଠ ଲୋକମାନେ ଏଇଠି ନଅଟାରୁ ପାଇକି ନଉଛନ୍ତି। ପାଣି ବି କମି ଯାଇଛି ନା। ଓହୋ ଏଠି କେତେ ହେଇଗଲାଣି 2-3 ଦିନ ବୋଧେ ଫିଷ୍ଟି କରିଥିଲେ ପିଆଜ 2 ଦିନ କି ଗତ 3 ଦିନ ହେଇଥିବ ବୋଧେ ଏଇଠି ଫିଷ୍ଟି କରିଥିଲେ। ଏଇଟା ପିଆଜ ସବୁ ତ ପଡିଛି ଚୋପା ଗୁଡା ଇଏ ଗୁଡା ଖୁଲା ଖୋଲା ଗୋଟେ ବଢିଆ ଜାଗା ଟା ନା ପୁରା ସମାନ ଜାଗା ଟା। ଏଇଠି ଗୋଟେ ଜାଗା ଦେଖିଲି ଆଗରୁ ବି ଅଛି ଚାଲ ଦେଖିବା। ସବୁଆଡେ ପହଞ୍ଚି ତ ସାରିଛେ କୁଆଡେ ଯାଇଥିଲେ ହେଇଥାନ୍ତା। ପଥର ବଢିଆ ବଢିଆ ପଥର ଅଛି। ଏ ମା ଏତେ ଗୁଡା ମାଛ ଓ ମାଇ ଗଡ୍। ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି ନିହାତି କହିବେ କମେଣ୍ଟରେ ଯେ ପୃଷ୍ଟି ଆସିବେ କମେଣ୍ଟରେ ମୁଁ ବି ଥିବି ଏଇଠି। ଫିଷ୍ଟି ତ ନିହାତି ଆମେ ବି କରିବା ଫିଷ୍ଟି ବି ଆପଣ ମାନଙ୍କୁ ନିହାତି ଦେଖେଇବା। ଖାଲି ଜାଗା ଆଜି ଦେଖନ୍ତୁ ମୁଁ ତ ଦେଖିତେ ଆସିଛି ଆପଣ ମାନଙ୍କୁ ହିଁ ଦେଖେଇବି। ଜାଗା ଗୁଡା କେତେ ସୁନ୍ଦର ପଥର
ଓହୋ ହୋ ଆଉ ଗୋଟେ କଥା ଭୁଲିଗଲେ ଆସ ଆସ ଏଠି ଦେଖନ୍ତୁ ଯୋଉମାନେ ପିଷ୍ଟି ଆସନ୍ତି କିମ୍ବା ଯାହା ମାନେ ଛେଳି ମେଳି ମୁଁ ଏତେ ଅଛନ୍ତି ବର୍ଷା ହବ ଯଦି ଦେଖିପାରୁଛନ୍ତି ଏଇ ଗୁମ୍ଫା ଆମର ଆମେ ଆର ବର୍ଷ ଆସିଥିଲେ ଗଲା ବର୍ଷରେ ଏଇ ଗୁମ୍ଫାରେ ବର୍ଷା ହେଲା ନା ଏଇ ଗୁମ୍ଫାରେ ଆମେ ମାନେ ବିଶ୍ରାମ ନେଲୁ ଛାଇ ହେଲୁ ସବୁ କିଛି କରିପାରିବେ ଏଇଠି ବସିବି ବସିକି ଏଇଠି ଆସିକି କଥାବାର୍ତ୍ତା ଖାଇବା ବି ହେଇପାରିବ କେତେ ସୁନ୍ଦର ହେଇଛି ଦେଖିପାରୁଛନ୍ତି ବଢିଆ ଲାଗୁଛି ପୁରା ଥଣ୍ଡା ଥଣ୍ଡା ଲାଗୁଛି ଗରମ ଦିନ ବି ବଢିଆ ଲାଗିବ ଏଇଠି ବର୍ଷାରେ ବି ଏଠି ଛାଇ ହେଇପାରିବେ ଆସନ୍ତୁ ନିହାତି ଆପଣ ମାନଙ୍କୁ ଜଣଉଛି ପଥର ନେଇକି ଯିବା ନା ବଢିଆ ହେଇଛି ଆଉ ଘର ଆସିଥିଲେ ଏମିତି ପୁରା ମାନେ ସଫା କିଛି ବି ନାହିଁ ଏଠି ବାହାରିଲି ବାହାର ଆଡେ ଦେଖନ୍ତୁ କେତେ ବଡ ଇଏ ପଥର କେତେ ବଡ ପଥର ଆ ଭିତରେ ମୁଁ ପଶିକି ବସିକି ଆପଣ ମାନଙ୍କୁ କହିଲି ଯେ ଆମେ ଏଇଠି ଆସିଲା ବେଳେ ଏଇଠି ଛାଇ ମାଇ ହଉଥିଲେ ଦେଖ ପୁରା ଘର ଉପରେ କେମିତି ଏଜବେଷ୍ଟର ନୁହେଁ ନା ସେମିତି କେତେ ବଡ ଭାବରେ ଦେଖା ଯାଉଛି ଦେଖିପାରୁଛନ୍ତି ଚାଲ ଏଇଠି ତ ଏତିକି ଦେଖେଇଲି ଆଗକୁ ଯିବା ଆଗରେ ଦେଖିବା ଆଗରେ ପାଣି ଅଛି ଏମିତି ଜାଗା ବି ଅଛି ପିଷ୍ଟି ଜାଗା ଏଇଠି ବି ପିଷ୍ଟି କରାଯାଏ ହୁଁ ତ ଚାଲିକି ଆଉ ଦେଖିପାରୁଛନ୍ତି ପହଞ୍ଚିଗଲି କେତେ ସୁନ୍ଦର ଏଇ ପଥର ପୁରା ଢେଙ୍କା ପାଚେରୀ ଭଳିଆ ଦେଖା ଯାଉଛି ଏଇଟା ଢେଙ୍କା ପାଚେରୀ ସେ ତଳ ଆଡେ ମାଲୋ ଏଇଟା ପାଣି ପାଖରେ ପହଞ୍ଚିଗଲେ ନା ଯେମିତି ସେଇ ପଥରରେ ସେମିତି ବାଗଟା ହିଁ ମାନେ ଢେଙ୍କା ପାଚେରୀ ଭଳିଆ ନେଇ ହେଇଛି ଆଉ ଆଉ ପାଣି ଏଇଟା ଆଜି ମାନେ ବର୍ଷା ବେଳେ ବେଶୀ ପୁରା ଏଇ ଉପରେ ଆସେ ପାଣି ଦେଖିପାରୁଛନ୍ତି ମୁଁ କେତେ ଉପରେ ଅଛି ଆଉ ତଳେ ଯେ ପାଣି ଅଛି ମୁଁ ପୁରା ଉପରେ ଅଛି ଦେଖିପାରୁଛନ୍ତି ପାଣି କେମିତି ମାନେ କଣ କହିବି ଜମା ହେଇଛି ଏ ଗୁମ୍ଫା ଭଳିଆ ପୁରା ଗୁମ୍ଫା ଭଳିଆ ଦେଖା ଯାଉଛି ମାନେ କଣ ଇଏ ପଥର ତଳେ ଗୁମ୍ଫା ହେଇ ଯାଇଛି ଦେଖି ପାରୁଛନ୍ତି ମାଛ ବି ବହୁତ ଅଛନ୍ତି ହୁଁ ଚାଲ ଯିବା ଆଗକୁ ଆଗକୁ ଯିବା ଏଠି ମାଛ ନା ବେଙ୍ଗୁଲି ଗୁଡା ଧାଉଁଛନ୍ତି ଏମିତି ଜାଗାରେ ଏଇ ମାଛ ଗୁଡା ବହୁତ ଥାନ୍ତି ସେଇ ପଥର ତଳେ କେତେ ସୁନ୍ଦର ଭାବରେ ଲାଗୁଛି ଏଇ ଜାଗା ଟା ଏମିତି କେତେ ସୁନ୍ଦର ହେଇଛି କହିଦେଲି ନିହାତି ଆପଣ ମାନେ ଆସିବେ ପିକନିକ କରିତେ ପିଷ୍ଟି କରିତେ ଆଉ ଏଇଠି ଆସନ୍ତି ମାନେ ସୁଟିଂ ମୁଟିଂ କରିତେ ବି ଆସନ୍ତି ଆଗରୁ ଆସୁଥିଲେ ଏବେ ବି ଆସୁଥିବେ ବୋଧେ ମୁଁ ଏତେ ଆସେ ନାହିଁ ଆଜି ଆସିଛି ଦେଖିବା ପାଇଁ ଆଉ ପିଷ୍ଟି କରିତେ ବି ଭଲ ମାନେ ଭଲ ଇଏ ପିଷ୍ଟି ଛନ୍ତି ପାଣି ଆମ ନଦୀ ଯାଇଛି ହାଏ ବାଟେ ଆମ ଘର ଆଡେ ମାନେ ଆମ ନଦୀ ଆଡେ କିନ୍ତୁ ପାଣି ଆସୁଛି ପଛ ଆଡେ ଏଇଟା କେତେ ବଢିଆ ସିଷ୍ଟମ ହେଇଛି ଯେ ତା ଘୁରିକି ଯାଉଛି ସେ କଡକୁ ହାଇ ସିଧା ପଳଉଛି ଆମ ପଛ ଆଡେ ଆମେ ଆଗ ଆଡେ ଆସୁଛେ ରହିଲା ପାଣି ଯାଉଛି ଆମ ପଛ ଆଡେ କେ ବାଟେ ପାର ହେବା ଯେ ମଝି ମୁଝରେ ଓ ମାଇ ଗଡ୍ କେତେ ଖାଲ ମାନେ ଦେଖିବା ପାଇଁ ବି ଡର ଲାଗୁଛି ଏଇଠି ଦେଖିପାରୁଛନ୍ତି ମୋ ଆଖି ତ କେମିତି ହେଲା ଝିଲିପ ଝାଲ ହେଲାଣି ଦେଖିକି ଆସ ଏ ବାଟେ ଏମିତି ପଥର ଅଛି ଯେ ମୁଁ ଚାଲି ପାରୁନାହିଁ ଧୀରେ ଧୀରେ ହେଇକି ଯାଉଛି ଏଇତ ପାଣି ବାବା ବାବା କେତେ ଥଣ୍ଡା ଲାଗୁଥିଲା
पूरा सफा पानी देखि पारुछन्ति एटा सफा पूरा पीवा पानी भले खाइला पानी भले देखिबा ଯାଇକି ଆସିବା ଆଉ ସେଇଠି ପୁରା ମୁଜେ ହେଇଯାଇଛି ହାତ ପାହାଡ ଭଳିଆ ଏଠି ବା କହିଛି ପାହାଡ ଆଗରେ ଧର ଅଛି ଧର ମାନେ କଣ କହିବି ପାଣି କୁଣ୍ଡ ଧର ଅଛି ଧର ମୋ କଥା ତ ଏମିତିନି ବୁଝି ପାରୁଥିବେ ଆଉ ବାବା ଥକି ଗଲି ଯେ ବଢିଆ ଗଛ ମୂଳ ବି ଏଇଠି ସେଠି ଦେଇଛି ଛାଇ ହବା ପାଇଁ ଆଚ୍ଛା ବାବା ନଅଟା ଆଡେ ଆସିଲି ଆଉ ଟିକେ ଆଗରେ ଅଛି ପହଞ୍ଚି ଗଲାଣି ଆଉ ଦେଖିଲ କେମିତି ଜାଗା କେତେ ସୁନ୍ଦର ହେଇଛି ମତେ ତ ବହୁତ ଭଲ ଲାଗିଲା ଏଇ ଜାଗା ଟା ଚାଲ ଆଗଟେ ଟିକେ ଖାଲି ଆଉ ଟିକେ ବାଟ ଅଛି ଚାଲ ଚାଲ ପୁରା ଜଙ୍ଗଲ ଆସ ବାଟେ ଆର କଡର ରାସ୍ତା ଅଛି ଦେଖିପାରୁଛନ୍ତି ଫୋଟୋ ହାଇଟା ଦେଖା ଯାଉଛି ଫେରୁଛି ଦେଖି ପାରୁଛନ୍ତି ମୁଁ ଚପଲ ଖୋଲିକି ଯିବି ଏଇଠି ଖସରା ଅଛି ଏଇଗୁଟା କେତେ ଇଏ ହେଇଯାଇଛି ଏତେ ବଡ ଇଏଟା ଆମର ପାଣି ଢାଳିଛି ଯେ ଚାଲ ଏଠି ନିଆଁ ପୁଉଥିଲେ ବୋଧେ ଗାଧେଇକି ଗଲା ବେଳେ ଆପଣ ମାନେ ଦେଖିନଥିଲେ ଆମେ ସେଆଡେ ଆସିଥିଲେ ଏଇଗୁଟା ଦେଖା ଯାଉଛି ପଥର ଆମେ ଏ ବାଟେ ଏ ବାଟେ ଏବେ ଫେରୁଛେ ଚାଲ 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 ଲେଟ୍ ହେଇଗଲାଣି ଛୁଆ ସ୍କୁଲ କୁ ଯାଇଛି ସେ ତାକୁ ଆଣିବା ଟିକେ ବଢିଆ ବଢିଆ କିନ୍ତୁ ପଥର ହେଇଛି କୁଣ୍ଡ ଭଳିଆ ହେଇଛି ଏଠି କୁଣ୍ଡ କେତେ ସୁନ୍ଦର ହେ ବହୁତ ବଡ ମାଛ ଟା ବୋଧେ ଏଠି ଚିଙ୍ଗୁଡି ମାଛ ତା ମୁହଁ ये मर गए ମୋର ଇଧର ସେ ବର୍ତ୍ତମାନ ପହଞ୍ଚି ଗଲୁ ପହଞ୍ଚି ସାରିକି ଆପଣ ମାନଙ୍କୁ ଦେଖେଇଲେ ଯେ ଜାଗା ଟା କେମିତି ହେଇଛି ଆଉ ନିହାତି କହିବେ କମେଣ୍ଟରେ ନିହାତି ଲାଗିବେ ନିହାତି କରିବେ ଆଉ ଜାଗା ତ ବଢିଆ ହେଇଛି ପୁରା ଆପଣ ମାନେ ବି ଯେବେ ଆସିପାରିବେ ଆସିବେ ନୁହେଁ ପିକନିକ ପିକନିକ ରେ ଥଣ୍ଡା ଆସିବେ ଆମର ନୂଆ ବର୍ଷ ବଡ ଦିନ ବଡ ଦିନରେ ସବୁଦିନ ନୂଆ ବର୍ଷ ନୁହେଁ ଥଣ୍ଡା ଦିନ ମାନେ ସବୁବେଳେ ଆସୁଛନ୍ତି ଲୋକମାନେ ଆପଣ ମାନେ ବି ଆସିପାରିବେ ଆଉ ଏଇଠି ଦେଖୁଛନ୍ତି କେତେ ବଢିଆ ବଢିଆ ଜାଗା ହେଇଛି ଆପଣ ମାନେ ଦେଖିଲେ ଆପଣ ମାନଙ୍କୁ ଦେଖେଇ ଦେଲେ ଜାଗା ଗୁଡା କେତେ ସୁନ୍ଦର ହେଇଛି ଆଉ ଆମର ଭିଡିଓଟିକୁ ନିହାତି ଆପଣ ମାନେ ଦେଖେଇବେ କହୁଛି ଦେଖିବେ ଆଉ ଆମେ ଦେଖିତେ ଆସିଥିଲେ ଜାଗା ଦେଖିତେ ଭଲ ଅଛି ନା ନାହିଁ ଆସିଲେ ତ ବଢିଆ ଲାଗୁଛି ଆପଣ ମାନେ ବି କହିବେ କେମିତି ଲାଗିଛି ଆମ ଭିଡିଓ ଗୁଡା ଆଉ ଆପଣ ମାନେ ଯେବେ ବି ଆସିବେ ପିକନିକ ଏଠି ଫିଷ୍ଟ ମାନିବା ପାଇଁ ତ ଆମକୁ ଟିକେ ମେସେଜ ଦେବେ ଆମେ ବି ଆପଣଙ୍କ ସାଙ୍ଗରେ ଆସିବୁ ଆଉ ଯାହା ରନ୍ଧା ବଢା ତ ଆମେ ଏତେ ଖାସ ଜାଣିନୁ ଖାଇବା ପାଇଁ କିନ୍ତୁ ଜାଣିଛୁ ଖାଇଦବୁ ଆଉ ହଉ ତାହେଲେ ଆମର ଏତିକିରେ ରହିଲା ଭିଡିଓ ଟା ଆଉ ଗୋଟେ ନୂଆ ଭିଡିଓ ଆଣିକି ଆସିବା ଅପେକ୍ଷାରେ ରୁହନ୍ତୁ ଆଉ ଆଜି ତ ଆମେ ଦେଖିତେ ଆସିଥିଲେ ଆମେ ଭାବିଲେ ଯେ ଆମ ଦର୍ଶକ ମାନଙ୍କୁ ବି ଦେଖେଇଦବା ବାଇଚାନ୍ସ ଯଦି ଆସିପାରିବେ ତ ଆସିପାରିବା ଆସିପାରିବେ କଥା ମାନେ ଆସନ୍ତୁ ଆସନ୍ତୁ ଆଉ ଆମେ କିନ୍ତୁ ଆସିବୁ ଆପଣ ମାନଙ୍କୁ ବି ଯୋଉଦିନ ଆସିବୁ ଆପଣ ମାନଙ୍କୁ ବି ନିହାତି ଦେଖେଇବୁ ଆମେ କେମିତି ପିଷ୍ଟି ପଷ୍ଟା କରିକି ଖାଉଛେ ଆଉ କଣ କହିବି ହଉ ତାହେଲେ ଆଉ ନମସ୍କାର ଆଉ ନମସ୍କାର ରହିଲେ ରହିଲେ କହୁଛି ରୋହିତ ମାଛ ଧରୁଛି ତ ନଦୀ ଆସୁଛି ତ ଭିଡିଓ ଶେଷରେ ଆପଣ ମାନଙ୍କୁ ନମସ୍କାର
केमिति लागिथिबो वीडियो टिकु आपण माने कमेंट जणेबे लाइक निहाती करिवे आ सब्सक्राइब कथा केबे भूलिबेनी निहाती देखिबो माने वीडियो हम सब्सक्राइब करंतु आ नुवा नुवा वीडियो आपण मानकु देखेबू माने सब्सक्राइब कले निहाती आपण पाखरा हम वीडियो आगरे जीवो आपण माने आगे देखियो तापर हमें देखियो हां ठीक अछि टाटा बाय बाय रहिलु।